ମିଛ ମିଛ ମହାମିଛ। ଗୋଲାପୀ ଚିତ୍ର ବନାମ ଗ୍ରାଉଣ୍ଡର ସତ। ଭୁଆ ବୁଲା ଅଭିଯାନର ଖୋଲିଗଲା ଗୁମର। ସୁନ୍ଦରଗଡ଼ ପ୍ରଶାସନର ମିଛ ପ୍ରଚାରର ସତ। ଦମାଳୁ ଗଙ୍ଗାଟୋଳି ଗାଁ ଭୁଲ ତଥ୍ୟର ପୋଲ ଖୋଲିଦେଲା ମହିଳା ଶିଶୁ ବିକାଶ ବିଭାଗର ଚିଠି। କୁଆଡ଼େ ଗଲା ଭ୍ରାମ୍ୟମାଣ ଅଭିଯାନ ଟିକେ ଦେଖନ୍ତୁ। ଅପପୁଷ୍ଟିକୁ ରୋକିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ପ୍ରଚାର। ଗୋଲାପୀ ଚିତ୍ର ଲାଗୁଛି ଅଲ୍ ଇଜ୍ ୱେଲ୍, ହେଲେ ଲହୁଣୀପଡ଼ା ଶସ୍ୟକଳା ପଞ୍ଚାୟତ ଦମାଳୁ ଗଙ୍ଗାଟୋଲି ଗାଁର ଘଟଣା ଖୋଲି ଦେଇଛି ପୋଲ, ଧରା ପକାଇ ଦେଇଛି ପ୍ରଚାରର ଅସଲ ସତକୁ। ପୁଷ୍ଟିହୀନତା ପାଇଁ ଯାଇଛି ଦୁଇ ଜଣଙ୍କ ଜୀବନ। ମା ଇନ୍ଦୁ ଅସୁସ୍ଥତା ପାଇଁ କାମକୁ ଯାଇପାରୁନଥିଲେ। ଅପପୁଷ୍ଟିର ଶିକାର ହୋଇ କିଛି ଦିନ ହେବ ଅସୁସ୍ଥ ହୋଇ ରୋଗରେ ପୀଡ଼ିତ ଥିଲେ ଇନ୍ଦୁ ଓ ତିନି ଛୁଆ। 20 ତାରିଖ ଦିନ ଇନ୍ଦୁଙ୍କ 7 ବର୍ଷର ପୁଅ ଅଜୟ ତୁରୀଙ୍କର ମୃତ୍ୟୁ ହୋଇଥିଲା। ଏହାର 24 ଘଣ୍ଟା ନ ପୂରୁଣୁ ଆଖି ବୁଝିଥିଲେ 9 ବର୍ଷର ଝିଅ ଆଶ୍ରିତା ତୁରୀ। ଆଉ ଇଏ ହେଉଛି ଗାଁର ଦୃଶ୍ୟ। ଜିଲ୍ଲାକୁ DMOF ଫଣ୍ଡରେ ଆସିଛି ଭ୍ରାମ୍ୟମାଣ ଭ୍ୟାନ, ହେଲେ ଏ ଗାଁକୁ ଆସୁନି ଭ୍ୟାନ। CDMO ବି ମାନିଛନ୍ତି ମିଳିପାରୁନି ଭ୍ରାମ୍ୟମାଣ ଚିକିତ୍ସା ସୁବିଧା। ଆମେ ଭାବୁଥିଲୁ କି ତାକୁ ବଚେଇ ପାରିବୁ ବୋଲି, ତାକୁ ବି ବଚେଇ ପାରିବୁ, ଆମେ ତ ସବୁ କିଛି କରିପାରିବୁ, ଜୀବନ୍ତ କରି ନାଇଁ ପାରିବୁ ନା। ଖାଇବା ବି ଆଜ୍ଞା ସେମାନେ କେବଳ ଭାତ ଖାଉଥିଲେ, କଣ୍ଟ୍ରୋଲ ଚାଉଳ ଯାହା ମିଳୁଥିଲା ଭାତ ଖାଉଥିଲେ, ଭାତ ଛଡ଼ା ସେମାନଙ୍କୁ ଆଉ କିଛି ମିଳୁନଥିଲା। ଆଜ୍ଞା କାଲି ବି ଅଟୋ ଆସିଲା, ସେଠୁ ଅଟୋ ଆସିପାରିଲା ନାହିଁ, ଆମେ ପୁରା ତାକୁ ଧରିକି ନେଇଛୁ 5-6 ଜଣ। ମୋବାଇଲ ମେଡିକାଲ ଭ୍ୟାନ୍ ଆମର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଚାଲିଛି, ଆଉ ହୁଏତ ଏ ବ୍ଲକକୁ ଗମନାଗମନର ସୁବିଧା ପାଇଁ ଯଦି ଆସୁନଥିଲା, ବର୍ତ୍ତମାନ ଯଦି ରାସ୍ତାଘାଟ ଠିକ୍ ଅଛି ସେଟା ବଡ଼ ଗାଡ଼ି ଗୁଡ଼ାକ ଯଦି ଆସିପାରୁନି, ଆମେ ବର୍ତ୍ତମାନ ଆଉ ପ୍ରପୋଜାଲ୍ ଦେବି ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଯେ ଆମେ ଏ ଅଞ୍ଚଳ ପାଇଁ ଅନ୍ତତଃ ଭ୍ରାମ୍ୟମାନ ଯେଉଁ ଚିକିତ୍ସାଳୟ ଆଉ 2-3 ବ୍ୟବସ୍ଥା କରିବେ। ଏବେ ଆସନ୍ତୁ ନଜର ପକାଇବା ତଥ୍ୟ ଉପରେ। ସୁନ୍ଦରଗଡ଼ରେ 27.2% ମହିଳା ଅପପୁଷ୍ଟିର ଶିକାର, 52.6% ଗର୍ଭବତୀ ରକ୍ତହୀନତାରେ ପୀଡ଼ିତ, 5 ବର୍ଷରୁ କମ୍ ବୟସ ଶିଶୁଙ୍କ ମଧ୍ୟରେ 44.2% ଆବଶ୍ୟକତା ଠାରୁ କମ୍ ଓଜନ ବା ଅଣ୍ଡରୱେଟ୍, ଏବଂ 75.3% ଶିଶୁ ରକ୍ତହୀନତାରେ ପୀଡ଼ିତ। ଏବେ ନଜର ପକାନ୍ତୁ ମହିଳା ଶିଶୁ ବିକାଶ ବିଭାଗର ଏହି ଚିଠି ଉପରେ। ଜାନୁଆରୀ ମାସରେ ସୁନ୍ଦରଗଡ଼ ସମେତ ଅନ୍ୟ ଜିଲ୍ଲାର DSW ମାନଙ୍କୁ ଚିଠି ଦେଇଛି ବିଭାଗ। ଏଥିରେ କୁହାଯାଇଛି ଅପପୁଷ୍ଟିକୁ ନେଇ ଜିଲ୍ଲା ସ୍ତରରେ ଦିଆଯାଉଥିବା ତଥ୍ୟ ଠିକ୍ ରହୁନାହିଁ, ମାସକୁ ମାସ ଆଭରେଜ୍ ଓଜନ ମପା ଯାଉନଥିବା ବି ଏଥିରେ ଉଲ୍ଲେଖ ରହିଛି। ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ ସେମାନେ ଖାଇବା ପାଇଁ ପାଉନଥିଲେ, ଯାହାଫଳରେ କି ତାଙ୍କର ଏସବୁ ଘଟଣା ଘଟିଛି। ପ୍ରଚାର କଲେ ଗାଁ ଗାଁ ଆପଣଙ୍କର ସବୁ ଜାଗାରେ ପ୍ରଚାର କଲେ ସ୍ୱାସ୍ଥ୍ୟ ସେବା ମିଳିବ, କିନ୍ତୁ ଆଜି ଦେଖନ୍ତୁ ଏ ଘଟଣା ଘଟିଛି, ସେ ସ୍ମାର୍ଟ କାର୍ଡ଼ ବାଣ୍ଟିବାର କୌଣସି ଭ୍ୟାଲୁ ନାହିଁ। ସୁନ୍ଦରଗଡ଼ରେ ଅପପୁଷ୍ଟିର ଚିନ୍ତାଜନକ ଚିତ୍ର, ଏ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ସରକାର? ଜିଲ୍ଲା ପ୍ରଶାସନ କେବଳ ଗୋଲାପୀ ଚିତ୍ରର ଭିଡ଼ିଓ ଛାଡ଼ି ଦାୟିତ୍ୱ ସାରିଦେଇଛି, ଗ୍ରାଉଣ୍ଡରେ କ'ଣ ନିଆଯାଇଛି ପଦକ୍ଷେପ? ଏବେ ଯଦି ଏହି ଚିତ୍ର ଭବିଷ୍ୟତରେ ସୁନ୍ଦରଗଡ଼ର ପିଲା ହେବେ ନିର୍ବୁଦ୍ଧିଆ ନିର୍ବଳୁଆ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ବାପି ତଳେଙ୍କ ସହ ସୁଦାମ ବାରିକ, ଅମିୟା ରଞ୍ଜନ ପରିଡ଼ା ଓ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।